ଆସନ୍ତୁ ଆଜି ଆମେ ଜାଣିବା ଯେ ସୂତ୍ର ଯଦି ଆମର ମନେ ନଥିବ ତାହେଲେ ଆମେ କେମିତି ତାକୁ ଖୁବ୍ ଶୀଘ୍ର ଗୁଣନ ନ କରିକି ମଧ୍ୟ ସୂତ୍ରଟିକୁ ମନେ ରଖିପାରିବା ବା ଲେଖିପାରିବା। ଦେଖିବା ଅଛି a ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇଟା ସାଧାରଣତଃ ପିଲାମାନେ ପ୍ରାୟ ମନେ ରଖିଥାନ୍ତି, କିନ୍ତୁ ଆମେ ଯଦି ଲେଖିବା ପ୍ରଥମେ a ର ସ୍କୋୟାର ଦେବା ଏବଂ ଶେଷରେ b ର ବି ସ୍କୋୟାର ଦେଇଦେବା, ମଝିରେ ରହିଗଲା କ'ଣ ନା ଏଇ ଯେଉଁ a ର ସ୍କୋୟାର ହେଲା ଏଇ ଦୁଇଟାକୁ ଆମେ ଏଇଠି ଲେଖିବା ଏବଂ এই a ର ସ୍କୋୟାର କୁ ଗୋଟିଏ କମେଇଦେବା, ଘାତ ଗୋଟେ କମେଇଦେବା a ଲେଖିଦେବା ଏବଂ ଆଉ ଗୋଟେ ରହିଲା କି ନା b, ଏମିତି ଲେଖିଦେବା। ଆମେ କ୍ୟୁବ୍ ଆସିଲା ବେଳେ ଠିକ୍ ସେଇଭଳି ଆମେ ପ୍ରଥମେ ଲେଖିଦେବା a କ୍ୟୁବ୍ ଏବଂ ଦ୍ୱିତୀୟ ଲେଖିଲା ବେଳେ ସେଇ ଯେଉଁ 3 ରହିଛି ସେଇ 3 ଘାତଟାକୁ ଏଇଠି ଲେଖିବା। a ର ଗୋଟେ ଘାତ କମେଇକି ଲେଖିଦେବା, ଗୋଟେ ଘାତ କମେଇଲେ 3 ରୁ 1 ଗଲେ 2 ରହିବ ଏବଂ ତାଠାରୁ ଗୋଟେ b, এই ଦୁଇଟାକୁ ଯେମିତି ମିଶାଇ ଦେଲେ 3 ହେଉଥିବ, ତେଣୁ 2 ଅଛି ଏଠି ଗୋଟେ 1 ପ୍ରାୟ ଲେଖାଯାଏ ନାହିଁ, ତେଣୁ b ଟୁ ଦି ପାୱାର 1 ଯାହା b ପ୍ଲସ୍ ପୁଣି ଏଇଠି ଆମେ ଦେଖିବା 3 ଦୁନେ 6, 6ର ଅଧା କରିବା। ଏଠି 3 ଦୁନେ 6ର ଅଧା କରିଦେଲେ ଯେତେ ଯେତେ ଆଗକୁ ଆଗକୁ ଯିବା ସେତେ ତାକୁ କ'ଣ କରିବା ନା ଦୁଇଟାକୁ ଗୁଣି ଦେଇକି ଏଠି 2 ଭାଗ କରିବା, ଦୁଇଟାକୁ ଗୁଣି ଦେଇକି ତାପରେ ଦୁଇଟାକୁ ଗୁଣି ଦେଇକି 3 ଭାଗ କରିବା, ଏମିତି ଚାଲିବ। ତେଣୁ 3 ଦୁନେ 6ର ଅଧା ହେଉଛି 3। ଆମେ ଏଠି ଲେଖିବା 3, a ର ସ୍କୋୟାରରୁ ଘାତ ଗୋଟେ କମେଇଦେଲେ ହେବ a ଏବଂ b ର ଗୋଟେ ଘାତ ବଢ଼େଇଦେବା। ତେଣୁ ଠିକ୍ ସେଇଭଳି ଯେମିତି b ର ବଢ଼େଇଦେଲେ ଏଠି 3ଟା ଘାତ ଟୋଟାଲ ହେଇଗଲା। ତାପରେ ଆମେ ଆଣିବା a କୁ ଆଉ ଯଦି କମେଇଦେବା a ରହିବ ନାହିଁ, ତେଣୁ କିଏ ରହିବ ନା b ରହିବ ଏବଂ ଏଇଠି ଆମେ କ'ଣ ଲେଖିବା, ଏଇଠି ଯେଉଁ ରହିଛି ସହଗ ରହିଛି, ସହଗ କ'ଣ ଲେଖିବା ନା 3 କେ 3, 3କୁ ଆମେ ଏଇଟା ହେଉଛି ଏଇଠି ପ୍ରଥମ ସ୍ଥାନରେ ଗଲା ପରେ ଏଇଥିରେ ଆମେ କିଛି କଲେନି 1 ହରିଲେ ଏଥିରେ 2 ଭାଗ କଲେ, ଏଇଥିରେ ଆମେ 3 ଭାଗ କରିବା, ତାହେଲେ 3 କେ 3ରେ 3 ଭାଗ କଲେ ଆଉ ରହିବ ନାହିଁ, ତାହେଲେ ରହିବ କିଏ ନା କେବଳ b କ୍ୟୁବ୍ ରହିବ। ଠିକ୍ ସେଇଭଳି ଆସିବା ଆମେ a ପ୍ଲସ୍ b ଫୋର୍ଥ ଅଛି, a ପ୍ଲସ୍ b ର ହୋଲ୍ ଫୋର୍ଥ ହେଉଛି, ପ୍ରଥମେ ଆମେ ଲେଖିବା a ଫୋର୍ଥ, a ଫୋର୍ଥ ପରେ ଏଇ 4ଟାକୁ ଆମେ ଏଇଠି ଲେଖିଦେବା 4, a କୁ ଗୋଟେ କମେଇଦେବା ତେଣୁ a କ୍ୟୁବ୍ ରହିଲା, b କୁ ଆମେ ଆରମ୍ଭ କରିବା 3 1 4 ହେବ, ତେଣୁ b1 ଯାହା ବା ଖାଲି b, ତାପରେ ଆମେ ଲେଖିବା 4 3 12, 12ରେ ଆମେ କେତେ ଭାଗ କରିବା 2 ଭାଗ କରିବା, ଭାଗ କଲେ କେତେ ରହିବ 6 ରହିବ, ତେଣୁ 6 ପରେ ପୁଣି a କୁ ଗୋଟେ କମେଇଦେବା, a ରହିଲା ସ୍କୋୟାର, b କୁ ଗୋଟେ ବଢ଼େଇଦେବା ତେଣୁ b ରହିଲା ସ୍କୋୟାର, ପୁଣି ତାପରେ ଦେଖିବା 6 ଦୁନେ 12, 12କୁ ଏଠି କ'ଣ କରିବା ନା ତୃତୀୟ 3 ଭାଗ କରିବା, ତେଣୁ 12କୁ 3 ଭାଗ କରିଦେଲେ 4 ଏବଂ a କୁ ଗୋଟେ କମେଇଦେଲେ ରହିଲା a, b କୁ ଗୋଟେ ବଢ଼େଇଦେଲା b ରହିଲା କ୍ୟୁବ୍। ତାପରେ ଦେଖିବା ଯଦି 4 କେ 4କୁ 4ରେ ଭାଗ କରିବା, ତେଣୁ ଆଉ 1 ରହିଲା, 1 ଗୁଣନ କଲେ ଯାହା ବି ସେଇଆ, ତେଣୁ ଆମେ ଆଉ ଏଠି ଲେଖିବାନି, a କୁ ଗୋଟେ କମେଇଦେଲେ ରହିଲା a ଟୁ ଦି ପାୱାର 0 ଯାହାର ମୂଲ୍ୟ 1, ତେଣୁ କେବଳ ରହିବ କିଏ ନା b ଫୋର୍ଥ। ଠିକ୍ ସେହିପରି ଆସିବା a ପ୍ଲସ୍ b ଟୁ ଦି ପାୱାର 5, ତାହେଲେ ଏଠି କ'ଣ କରିବା a ଟୁ ଦି ପାୱାର 5 ଲେଖିଲେ ପ୍ଲସ୍ ବର୍ତ୍ତମାନ ଲେଖିବା 5, ଏଇ ଯେଉଁ 5 ଅଛି ଆମେ 5 ଏଇଠି ଲେଖିଦେବା, a କୁ ଗୋଟେ କମେଇଦେଲେ a ରହିଲା 4th, b ବର୍ତ୍ତମାନ ଗୋଟେ ନେଇ ଆସିବା, ତେଣୁ b1 ଯାହା b ସେଇଆ ପ୍ଲସ୍ 5 4 20, 20ର ଅଧା କରିଦେଲେ ଏଠି ଆମେ ପାଇବା 10 ଏବଂ a କୁ ଗୋଟେ କମେଇଦେଲେ ରହିଲା a କ୍ୟୁବ୍, b କୁ ଗୋଟେ ବଢ଼େଇଦେବା ତାହେଲେ b ସ୍କୋୟାର, ବର୍ତ୍ତମାନ 3 2 5, ଏଠି 4 1 5, ଏଠି ବି ଅଛି 5, ସବୁବେଳେ 5 ହେଉଥିବ ଦେଖିବା। ତାପରେ ଆମେ ଏଠି ଲେଖିଦେଲେ ଲକ୍ଷ୍ୟ କଲେ 10 3 30, 30କୁ ଏଇଟା ତୃତୀୟ ସ୍ଥାନ ରହୁଛି, ଏଇଟାକୁ ଆମେ ପ୍ରଥମ ସ୍ଥାନ a ଫିଫ୍ଥ ପରେ ଏଇଟା ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ, ତେଣୁ 3 ଭାଗ କରିବା, ତେଣୁ 10 3 30ରେ 3 ଭାଗ କରିଦେଲେ ସେଇ 10 ରହିବ, ତେଣୁ 10, a କୁ ପୁଣି ଗୋଟେ କମେଇଦେବା, ତାହେଲେ a 3ରୁ ପଳେଇ ଆସିଲା 2, ଏର ଘାତ ରହିଲା 2, b କୁ ଗୋଟେ ବଢ଼େଇଦେବା ତାହେଲେ ଆସିବ b କ୍ୟୁବ୍ ପ୍ଲସ୍ ଏଇଟା ତୃତୀୟ ସ୍ଥାନ ଗଲା ପରେ ଚତୁର୍ଥ ସ୍ଥାନ 10 ଦୁନେ 20, 20କୁ ପୁଣି 4ରେ ହରିବା, ରହିଲା କେତେ ନା 5, ଏଠି 2 ହରୁଥିଲେ ଏଇ ଜାଗାରେ 2 ହରିଲେ ଏଠି 3 ହରିଲେ ଏଠି 4 ହରିବା, ତାହେଲେ 10 ଦୁନେ 20ରେ 4 ହରିଲେ ରହିଲା 5, a କୁ ଗୋଟେ କମେଇଦେଲେ ରହିଲା a ଏବଂ b କୁ ଗୋଟେ ବଢ଼େଇଦେବା, b ରହିଲା 4th। ଆଉ ତାପରେ ଆସିଲା 5 କେ 5, ଏଇ 5ରେ ଆମେ କ'ଣ କରିବା 5 ଭାଗ କରିଦେବା, 5ରେ ଭାଗ କରିଦେଲେ ରହିଲା 1, 1 ଯେଉଁଥିରେ ଗୁଣିଲେ ବି ସେଇ ସଂଖ୍ୟା ରହିବ, ତେଣୁ 1 ଲେଖିବା ନାହିଁ, ଏଠି ରହିଲା a, a କୁ ଯଦି ଏଠି ଘାତ ଅଛି 1, ଏଥିରୁ ଯଦି କମେଇଦେବା a ଟୁ ଦି ପାୱାର 0, ତେଣୁ a ଟୁ ଦି ପାୱାର 0 ହେଲେ ତାର ମୂଲ୍ୟ ବି 1, ତେଣୁ 1 ଯେଉଁଥିରେ ଗୁଣିଲେ ବି ସେଇଆ, ତେଣୁ ସେଥିପାଇଁ ଆମେ ତାକୁ ବି ଲେଖିବାନି, ଦେଖିବା କି ନା b ଗୋଟେ ବଢ଼ିଯିବ, ତେଣୁ b ରହିଲା b ଟୁ ଦି ପାୱାର 5। ତାପରେ ଆସିବା ଆମେ a ପ୍ଲସ୍ b ଟୁ ଦି ପାୱାର 6, ତାହେଲେ ଏଠି କ'ଣ କରିବା a ଟୁ ଦି ପାୱାର ରହିଲା 6, ବର୍ତ୍ତମାନ ଏଇ 6ଟାକୁ ଆମେ ନେଇ ଆସିବା ଏଇଠି 6, a କୁ ଗୋଟେ କମେଇଦେବା ତାହେଲେ a ରହିଲା କେତେ 5th, b ଗୋଟେ ବଢ଼େଇଦେବା, b 0ରୁ ଗୋଟେ ବଢ଼ିଗଲା, ତାହେଲେ ଇଏ ବି ହେଇଗଲା 5 1 6, ତେଣୁ 1 ଲେଖିବାନି ପ୍ଲସ୍ ବର୍ତ୍ତମାନ 6 5 30, ବର୍ତ୍ତମାନ ଏଇଟା ହେଲା ପ୍ରଥମ ସ୍ଥାନ ଗଲା, ଦ୍ୱିତୀୟ ସ୍ଥାନ, ତେଣୁ 2 ହରିଦେବା, ଏଇଟାକୁ ଆମେ ଛାଡ଼ିଦେବା, ଏଇଟା ହେଲା ବେସ୍, ତେଣୁ ବର୍ତ୍ତମାନ 2 ହରିଦେଲେ 6 5 30 2 ହରିଦେଲେ 15,
ये रहा ए गोटे कमेदे 5 रहा 4 और बी को गोटे बढ़ेदे 2 4 2 6 हो गला आम जेहतु 6 देता बर्तमान देखा 15 4 60 यहाँ तू 3 हदेबा 3 हदेले 60 3 हमें रहा 20 बर्तमान ताल एक बर्तमान कमेदे गोटे ए रहा 3 बी को गोटे बढ़ेदे बी रहा भी 3 प्लस बर्तमान कौन करवा ना 20 30 60 बर्तमान ये 60 हेल्ले 4 होगा तेणु 4 हते रहा 15 बर्तमान लिखा ये 15 ए को गोटे पुणी कमेदे ए स्क्वायर हो बी को गोटे बढ़ेदे बी 4th होगा तापर आसवा बर्तमान 15 दुने 30 बर्तमान 15 दुने 30 5 आम हरवा 5 हरले बर्तमान पड़ो के 6 तेणु 6 रहा ए को गोटे कमेवा ए रहा बी को बढ़ेदे गोटे तेणु बी रहा 5 तापर स्थानटा 6 ये रहा 6 ये किसी ना मैंने 1 अच्छी 6 के 6 6 हरदे 1 रहा 1 लिखार आवश्यकता नहीं एवं ए को गोटे कमेदे ए टू द पावर 0 जार मूल्य 1 ताकू लिखा आवश्यकता नहीं ताले बी को गोटे बढ़ेदे के बी टू द पावर 6 ताले आपण प्रश्न रहा जदि आपण ये जिन ठीक भाव में बुझी पारि ताले आपण क्वेश्चन रहा ए प्लस बी टू द पावर 7 केते जदि भल लगुए ताले कमेंट सेक्शन में यहाँ को छाड़े लाइक करेंगे शेयर करेंगे जदि ताकू शेयर करेंगे आउ कमेंट भी करेंगे भल लगुए। नमस्कार।